ଷ୍ଟାଣ୍ଡଟା ଲଗେଇଦେଲି ମୋ ଟିକେ ଦୁଇ ଲାଗେ ଭଲ ଲାଗିଲା। ଚାହା ଟିକେ ମିଳେ ଭଲ ଲାଗିଥାନ୍ତା। ହେ କ'ଣ କରିବା, ଏରିଆ ମ୍ୟାନେଜର୍ ସାର୍ ଫୋନ୍ କରିଥିଲେ, କେଉଁଠି ପହଞ୍ଚିଲେ ସାର୍ ଆଖି ଲାଗି ଧରିଲା। ମୁଁ ବରପାଲି ଷ୍ଟେସନ୍ରେ ଓହ୍ଲେଇଲି, ଟିକେଟ୍ କରିଦେଇଛି। ଗୋଟେ ଘଣ୍ଟାଟି 2 ଘଣ୍ଟା ରେଷ୍ଟ ନେଲି ଆଉ ପଳେଇ ଆସ ଲଜ୍ ବୋଲି କହିଲେ। ଲଜ୍ରେ ନା କ'ଣ ଲକି କହୁଥିଲେ, ଲକି ଦେଖିବା ଏଠି ପହଞ୍ଚିଲା ପରେ କ'ଣ ତା ଷ୍ଟାଟସ୍ଟା ଦେଖିବାକୁ ପଡ଼ିବ ଆଉ। ଇଏ ହେଉଛି ବରପାଲି ଷ୍ଟେସନ୍। ଅପେକ୍ଷା କରିଛି, କ'ଣ କରିବା, ଆସିଲେ ପଳେଇବା ଆଉ। ଚଳିବ ଶୀତଟା ଆଉ। କ'ଣ କରିବା ଆଜ୍ଞା, ଆଜିର ଅସୁବିଧା ଏମିତି। ପାଣି ଚାଲିଥିଲେ ମୁଁ ବ୍ରସ୍ କରିଦେଇଥାନ୍ତି, ଜଳିଖିଆ ବି ଥିଲା ଖାଇ ଦେଇଥାନ୍ତି। ଇଏ କ'ଣ ଅଛି ଦେଖିବା, ରୁହନ୍ତୁ। ଇଏ ଦେଖନ୍ତୁ ଇଏ କ'ଣ ଅଛି। ପୁରୀ ଏକ୍ସପ୍ରେସ୍ ଟ୍ରେନ୍ କରାଯାଇଛି। ଦେଖିଲେ ତ କରାହେଇଛି। କି ଥଣ୍ଡା ଆଜ୍ଞା, ବାପରେ ଚଳିବ ଥଣ୍ଡାଟା ଆଉ। କ'ଣ କରିବା, ଯାଉ ଏଇ ସୁଟର 4-5 ବର୍ଷ ହେଲା ଏଇଟା କିଣା ହେଇଛି। 4-5 ବର୍ଷ ବୋଧେ, ହଁ 4-5 ବର୍ଷ ହେଲାଣି କିଣା ହେଇଛି। ଅଛି ଆଉ କ'ଣ କରିବା, ଚାଲିଛି ତ ଚାଲିଛି ଆଉ। ଏଇ ଆସିଲା ବେଳକୁ ଟିକେଟ୍ କାଉଣ୍ଟରରୁ ସେ ଆଜ୍ଞା କହିଲେ ପ୍ଲାଟଫର୍ମ 2ରେ ଲାଗିବ ବୋଲି କହିଲେ। ମୁଁ ସର୍ଟକଟ୍ ଦେଇକି ପଳେଇ ଆସିଲି। କ'ଣ କରିବା, ଏତେ ଦୂର କିଏ ଚାଲିକି ଆସିବ। ଷ୍ଟେସନଟା ଅଛି, ଦେଖନ୍ତୁ ଏଇ ଯିବା ଆସିବା ସବୁ। ଥଣ୍ଡା ଲାଗୁଛି ଆଜ୍ଞା। ଦେଖିବା ସେଇଠି ବଲାଙ୍ଗୀର ଭଲ ଚା ମିଳିବ ଷ୍ଟେସନ୍ ପାଖରେ, ଚଳିବ। ଗୋଟେ ପାଖରେ 2ଟା ବି ପିଇଦେବା, କିନ୍ତୁ ଭଲରେ ପହଞ୍ଚିବା। ଲକି ଲଜ୍ ପଚାରିବା, ନହେଲେ ଦେଖିବା ବସ୍ ଯେଉଁ ସୁବିଧା ଅଛି ଅଫିସ୍ ପଳେଇବା, ସେଇଠି ନିତ୍ୟକ୍ରମ ସାରିଦେବା। ସେ ଟିକେ 2 ମିନିଟ୍ରେ ଜିଲେଟ୍ ଆଣିଛି, ସେଭିଂ ହେଇଯିବ, ଫ୍ରେଶ୍ ହେଇଯିବା, ନୂଆ ଡ୍ରେସ୍ ପିନ୍ଧିଦେବା। ଆଜି ନୂଆ ବର୍ଷର ଜାନୁଆରୀ ମାସ, ଆଜି 11 ତାରିଖ। ଓଡ଼ିଶାର ସବୁ ଷ୍ଟାଫ୍ ଆସିଛନ୍ତି, ଡକା ହେଇଛି। ଆଜି ଭୋଜି ଅଛି। ଆଜିର ଏଇ ଭୋଜିରେ କ'ଣ ଗୋଟେ ଆଇଟମ୍ ଦେଖିବା। ଆଜି ସେଠି କିଛି ବି ଭିଡ଼ିଓ ବନେଇଦେବା। ତାପରେ କ'ଣ ଅଛି, ଯାହା ଭଲ ମନ୍ଦ ଦୁଃଖ ସୁଖ ଖାଇଦେବା। ଖାଇଲା ପରେ କାଲିକି ଷ୍ଟାଫ୍ ମିଟିଂ ଅଛି। ଷ୍ଟାଫ୍ ମିଟିଂରେ ଯାହା ଯେମିତି ପ୍ଲାନିଂ କରିକି ଦେବେ, ଏରିଆ ମ୍ୟାନେଜର୍ ମାନେ ସେମିତି ରିପୋର୍ଟିଂ କରିକି ଟ୍ରେନିଂ ସାରିବା। ତାପରେ ଟ୍ରେନିଂ ତ କେତେ ଦିନ ଅଛି କିଛି ଜଣାପଡ଼ିନି, କହିନାହାନ୍ତି ଠିକ୍ରେ। କଲା ପରେ ବାହାରିବା କଥା ଆଉ। କେତେ ଦିନ ଟ୍ରେନିଂ, ତାର କେତେ ଦିନ ରହୁଛି କ'ଣ କିଛି କହିନାହାନ୍ତି। ବନେଇଦେବା ଆଉ। ଏଇଠି ସୁବିଧା ଚାର୍ଜ ଫାର୍ଜ ବସେଇଦେବା, କାହିଁକିନା ଭୋଜି କଲେ ଟିକେ ଇଏ ଭିଡ଼ିଓ ଟିକେ ହେଇଯିବ, ରହିଯିବ ଆଉ। ଚା ଟିକେ ମିଳିଲେ ଭଲ ହେଇଥାନ୍ତା, କିନ୍ତୁ କୋରାପୁଟ ଜଙ୍କ୍ସନ୍ରେ ଭଲ ଚା ମିଳିଲା। ମାନେ 10 ଟଙ୍କା ନେଲା କପି, ଭଲ ଲାଗିଲା। ତାପରେ ଗରମ ସମୋସା ମିଳିଲା, ଗରମ ଥିଲା, ଭଲ ଅଛି। ଆଉ 3ଟାକୁ 30 ଟଙ୍କା ନେଲା, ଠିକ୍ ଅଛି। ଗରମ ଭଲ ଲାଗିଲା। ଆଉ ଦିନରେ ତ ମିଲ୍ସ ଖାଇ ହେଲା ନାହିଁ ଆଜ୍ଞା। ଉମରକୋଟରୁ ସେଇଠି ଫିଲ୍ଡ ବୁଲିକି ବାହାରିଲା ବେଳକୁ ଜୟପୁର ଷ୍ଟେସନକୁ ଆସିଲା ବେଳକୁ 3ଟା 10 ହେଇଗଲା। 3ଟା 10ରେ ପହଞ୍ଚିଲି। ପୁଣି ଅନଲାଇନ୍ ଗଲା ନାହିଁ ଟିକଟଟା। ଆଉ ଗୋଟେ ଆଜ୍ଞାକୁ ମାଗିଲି 200 ଟଙ୍କା ଅନଲାଇନ୍ କରିକି, ଯଦି ଗୋଟେ ଆଜ୍ଞାକୁ 200 ଟଙ୍କା ମାଗିଲା ପରେ ସେ ଆଜ୍ଞା 200 ଟଙ୍କା ଦେଲେ। ସେଇ 200 ଟଙ୍କାର ଟିକଟ ହେଲାଣି 150 ଟଙ୍କାର କ'ଣ ଲାଗିଲା,
150 ଟଙ୍କାର ଟିକଟ ହେଲାଣି। ଟିକଟ ହେଲା ପରେ ଆସିଲି ଆଉ। ଆସିବ 5:02 ହେଲାଣି। 5:02 ହେଲାଣି। ରେଡ଼ି ହେଇଥିବ ଏକ୍ସପ୍ରେସଟା ନା କ'ଣ ଟିକେ ରହିବ, ଟିକେ ଛୋଟ ଜାଗା ମିଳିଲେ ଛିଡ଼ା ହେଇକି ପଳେଇବା। ଅଧଘଣ୍ଟାର ଜାଗା ତ କ'ଣ ଅଛି। ଗତ ମାସରେ ଆସିଥିଲୁ ମିଟିଂକୁ। ସେଇଟା କେଉଁ ଟ୍ରେନ୍ ହଁ ଆଜ୍ଞା, 11ଟା ଅଧେରେ ଶୋ କରୁଥିଲା ଆପ୍ରେ। 11ଟା ଅଧେରେ ଯେଉଁ ଟିକଟଟା ହଁ 9ଟା 10ଟା ବେଳେ କରିଦେଲି। କଲା ପରେ 11ଟା ଅଧେରେ ଟ୍ରେନ୍ ଲାଗିବାଟା ଘଣ୍ଟେ ଅଧେ 2ଟା ପାଖାପାଖି ଘଣ୍ଟେ ଅଧେ ବେଳକୁ ଲାଗିଲା ସେ ଟ୍ରେନ୍। ଘଣ୍ଟେ ଅଧେରୁ ଛିଡ଼ା ହେଇକି ଗଲି ମୁଁ ରାୟଗଡ଼ା। ରାୟଗଡ଼ାରୁ ପୁଣି ରାୟଗଡ଼ାରୁ ପୁଣି ଓହ୍ଲେଇକି ତାପରେ ମୁଁ ରାୟଗଡ଼ାରୁ ଆଉ ଟ୍ରେନ୍ ଧରିଲି, ପୁରା ଜୟପୁର ବାହାରିଲି। ସେମିତି ଆଉ କ'ଣ କରିବା। ଚା ଟିକେ ମିଳିଥିଲେ। ମୁଁ ଅଛି ବ୍ୟାଗ୍ରେ କ'ଣ କହିବେ, ଲିଆ ମୁଢ଼ି ମୁଆଁ ଅଛି। ତାପରେ ଜଳିଖିଆ ବି କ'ଣ ଅଛି। ବିସ୍କୁଟ୍ ଥିଲା, କାଲି ମୁଁ ଖାଇଦେଲି ଦିନରେ। କେଉଁଠି ଖାଇଲି, କାଲି ବାଟରେ ବାଇକ୍ ରଖିକି ଉମରକୋଟ ଆଉ ଏଇ ପାପଡ଼ାହାଣ୍ଡି ମଝିରେ ମୁଁ ଖାଇଦେଲି। ଖାଇଦେଲା ପରେ ବାହାରିଲି କାଲି। ଆଉ କ'ଣ କରିବା। ନବରଙ୍ଗପୁର ବି ଫିଲ୍ଡ ବୁଲିଲା ନାହିଁ, ଟାଇମ୍ ଭଲ ହେଲା ବୁଲିଲି। ଏ ପୁରୁଣା ଯେଉଁଠି ଆମର କିରାନା ଦୋକାନ ପରିଚୟ, ସେଇଠି ଆଗର ଯେଉଁ ବ୍ୟାଙ୍କରେ ଥିଲି ସେଇଠି ସେ ଯେଉଁ କିରାନା ଦୋକାନ କରିଛନ୍ତି ସେଇ ଆଜ୍ଞା ପରିଚୟ। ଆସିଲା ବେଳେ ମିଶିଲି, ଟିକେ ଦୁଃଖ ପ୍ରକାଶ କରୁଥିଲେ। ସବୁ ଷ୍ଟାଫ୍ ଟ୍ରାନ୍ସଫର୍ ହେଇକି ପଳେଇଲେ ନବରଙ୍ଗପୁର ବ୍ରାଞ୍ଚରୁ, କହୁଥିଲେ କାଲି। ଆଉ ଭଲ ଲାଗିଲା। 5-10 ମିନିଟ୍ ମିଶିଲି, ହାପି ନ୍ୟୁ ଇୟର୍ ଜଣେଇଲି ତାଙ୍କୁ। ତାପରେ ମୁଁ ଆସିବି ସପ୍ତାହକୁ 4-5 ଦିନ ଆସିବି ନବରଙ୍ଗପୁର। ଉମରକୋଟ ଦାୟିତ୍ୱ ଦେଇଛନ୍ତି ବୋଲି ତାଙ୍କୁ କହିଲି, ଖୁସି ହେଇଗଲେ। ସେମିତି ଗୋଟେ ସମ୍ପର୍କ ହେଇଯାଇଛି ସେ ଆଜ୍ଞାଙ୍କ ସହିତ। ଆଉ ଏବେ ତ ଦେଖାଯାଉ କ'ଣ ହେଉଛି। ସେ ଟ୍ରେନ୍ ତ ଆସିନି, ଆସିଲେ ସେ ଭିଡ଼ିଓ ବନ୍ଦ କରିକି ପଳେଇବା କଥା। ଇଏ ଗୋଟେ ଟ୍ରେନ୍ ଅଛି ଆଜ୍ଞା, ଇଏ ଗୋଟେ ଟ୍ରେନ୍ ଅଛି। କ'ଣ ଅଛି ସମ୍ବଲପୁର ଜମ୍ମୁ ତବି ନା କ'ଣ ଅଛି। ଇଏ ଗୋଟେ ଅଛି, ଏ ଯେଉଁ ଦେଖାଯାଉଛି ସମ୍ବଲପୁରରୁ ଜମ୍ମୁ ତବି ନା କ'ଣ, ଜମ୍ମୁ ତବି ନା ଜମ୍ମୁ ତବି, ଉଚ୍ଚାରଣ ଠିକ୍ରେ କହିପାରୁନି ଆଜ୍ଞା, କ୍ଷମା କରିବେ। ଜମ୍ମୁ ତବି ନା ଜମ୍ମୁ ତବି ବୋଲି ଅଛି। କେତେବେଳେ ଛାଡ଼ିବ କ'ଣ ଦେଖିବାକୁ ପଡ଼ିବ। ଏଇଟା କାହିଁକି ଆମ ଟ୍ରେନ୍ ଆସିଲେ ଗଲେ, ବାସ୍ ଆମ ରାସ୍ତାରେ ଆମେ, ତାଙ୍କ ରାସ୍ତା ଅଛି। ଦେଖନ୍ତୁ ପୁରା ସୁନସାନ ଅଛି, ପୁରା ସୁନସାନ ମାନେ ଆଉ କ'ଣ। ଷ୍ଟେସନ୍ ବଡ଼ ଆଉ ନୂଆରେ ସବୁ ବନା ହେଇଛି, ପୁରା ସଫାସୁତୁରା ଅଛି। ପାସେଞ୍ଜର ମାନେ ଶୋଇଛନ୍ତି, ଆଉ ତାଙ୍କ ଟାଇମ୍ରେ ତାଙ୍କେ ଯିବେ। ଆଜି ପିକନିକ୍ରେ କେମିତି କ'ଣ ସେଠାର ପରିବେଶ ମାହୋଲ ଦେଖିକି ସେଇଠି କେତେଟା ଭିଡ଼ିଓ କରିଦେବି। ଭିଡ଼ିଓ କରିବାଟା କିଛି ନାହିଁ ଆଜ୍ଞା। ଏବେ ଏଇ ଭିଡ଼ିଓର ମୂଲ୍ୟ କିଛି ଜଣାପଡ଼ୁନି। ଯେତେବେଳେ ବୟସ ହେଇଯିବ 50 କି 52 କି ଯାହା ବି ଆମେ ଏଇ ବୁଢ଼ା ବୟସରେ ଯାହା ବି ବୟସ ହେଇଯାଇଥିବ, ସେତେବେଳେ ଦୁନିଆ କେତେ ଆଗକୁ ପଳେଇଥିବ, ସେତେବେଳେ ଦେଖିଲେ ଏଇ ଭିଡ଼ିଓର ମୂଲ୍ୟ ସେତେବେଳେ ଜଣାପଡ଼ିବ। ଏବେ କିଛି ଜଣାପଡ଼ୁନି, ୟୁଟ୍ୟୁବ୍ ରହିଯାଉଛି। ମୋର ପାଖାପାଖି ଏବେ 2200ଟା ଭିଡ଼ିଓ ହେଲାଣି, 2200+ ହେଲାଣି। ମୁଁ ଆଶା କରୁଛି 5000 ପ୍ଲସ୍ 10,000 ହେଇଯାଇଥିବ, କାହିଁକିନା ହେଇଯାଇଥିବ ବୋଲି ଭାବୁଛି। ଯେହେତୁ ଜବ୍ଟା ମାନେ ଗୋଟେ ଜାଗାରେ ସ୍ଥିର ନାହିଁ ନା, ଆଉ କେତେବେଳେ କୁଆଡ଼େ ଦେଉଛନ୍ତି, ସେଇଥିପାଇଁ ବୋଲିକି ଯେଉଁଠି ଯେମିତି ଭଲ ଲାଗିଲା
ପିକନିକ୍ ଜାଗା ଯାଇକି ଭିଡ଼ିଓ ବି କରିଦେଉଛି। ଅଛି 2200+ ରନିଂ ହେଲାଣି ଭିଡ଼ିଓ ୟୁଟ୍ୟୁବରେ। ଠିକ୍ ଅଛି କୋଉ ଚାଲିଛି, କିନ୍ତୁ ମୋର ଗୋଟେ ଲକ୍ଷ୍ୟ ଯାହାହେଲେ ବି 5000 10,000 ଭିଡ଼ିଓ ଥିବ। ଯେତେବେଳେ ମୁଁ ସର୍ଚ୍ଚ କରିବି 10,000 ଭିଡ଼ିଓ ଥିବ। ରହିଲେ ଆଉ କ'ଣ କରିବା। ଆପଣଙ୍କର ଡ୍ୟୁଟି ପଡ଼ିଛି ଆଜ୍ଞା, ଆପଣଙ୍କର ଡ୍ୟୁଟି ପଡ଼ିଛି। ହଁ ହଁ ହଉ ଆଜ୍ଞାଙ୍କର ଡ୍ୟୁଟି ପଡ଼ିଛି। ହଉ ଠିକ୍ ଅଛି, ରହୁଛି।